ଆମର ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରେ ଯେଉଁ ଇଷ୍ଟ ଜୋନ୍ ଖୋକ ମେନ୍ କରାଯାଉଛି, ଏଥିରେ 44 ୟୁନିଭର୍ସିଟି ଆସୁଛି। ସେମାନଙ୍କ ପାଇଁ ଆମେ ରହିବାର ବ୍ୟବସ୍ଥା ରଖିଛୁ, ଖାଇବାର ମଧ୍ୟ ବ୍ୟବସ୍ଥା ରଖିଛୁ। ସେମାନେ ଏଠି 4 ଦିନ ଖେଳିବେ। ସେମାନେ ଆଜିଠୁ ମଧ୍ୟ ରିପୋର୍ଟ କଲେଣି, ଆସିଗଲେଣି ଟିମ୍। କେଉଁ ଜାଗାରୁ ଆସୁଛନ୍ତି? ଏଇଟା 8 ଷ୍ଟେଟ୍ରୁ ଆମର ଆସୁଛନ୍ତି। UP, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମଣିପୁର, ଏସବୁ ଜାଗାରୁ ସେମାନେ ଆସୁଛନ୍ତି। ଓଡ଼ିଶାରୁ ମଧ୍ୟ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟ ଟିମ୍ ଏଠି ଆସୁଛନ୍ତି, ଭାଗ ନେଉଛନ୍ତି। ୟୁନିଭର୍ସିଟି ତଳକୁ ଆମେ ତାଙ୍କୁ ଫ୍ରି ଆକୋମଡେସନ୍ ଦେଇଛୁ, ଆଉ ସେମାନେ ତାଙ୍କ ବିଶ୍ୱବିଦ୍ୟାଳୟରୁ ଟି ଆଉ ଡିଏ ନେଇକି ଆସିଛନ୍ତି। ସେମିତି ଆମେ ଫ୍ୟାସିଲିଟିଟା ଦେଇଛୁ, ଆମ ୟୁନିଭର୍ସିଟି କ୍ୟାଣ୍ଟିନ୍ରେ ସେମାନେ ଖାଇବେ, ଯେଉଁଟା ପେମେଣ୍ଟ ବେସିସ୍ରେ ସେମାନେ ଖାଇବେ, ଆଉ ତାଙ୍କର ଯିବା ଆସିବା ଖର୍ଚ୍ଚ ପାଇଁ ସେମାନେ ତାଙ୍କ ୟୁନିଭର୍ସିଟି ବୁଝିବ। ଆମର କେବଳ ହେଉଛି ତାଙ୍କୁ ଫ୍ୟାସିଲିଟିଟା ଦିଆଯାଉଛି, ଆଉ ଫ୍ରି ଆକୋମଡେସନ୍ଟା ଦିଆଯାଉଛି। ହଁ, ଆମର ଚାରୋଟି ଯେଉଁ ବିଜେତା ରହିବେ, କ୍ୱାଲିଫାଏ ରହିବେ, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ, ପୁରସ୍କାର ବ୍ୟବସ୍ଥା କରିଛୁ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।